देख्नु बड कथा गोट पटे पचिस वर्ष र स्थायी सरकार बनाम प्रतिवाद गरु जो न्यायप्रै वञ्चित हुन्छ अर्थात न्याय, न्याय माने आपने, आपने आ, रो, रो जो वंचित वञ्चित को आपणको देखाउँछु इ हौँ श्रीक्षेत्र र श्रीगुन्डिचा मन्दिर सामनार दृश्य जो पाखापा न्यायप्रै आज बि लडै लडु सरकारको चक्रान्त ସରକାରଙ୍କର ନେତା ମନ୍ତ୍ରୀ ଯେଉଁ ଅପରାଧରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ଯେଉଁ ଜାଗାରେ ଖସେଇ ଦିଆଯାଇଛି ଏବଂ ଯେଉଁଠୁ ନ୍ୟାୟ ନ ପାଇ ଆଜି ବି ସେମାନେ ସଂଘର୍ଷ କରୁଛନ୍ତି ଗୋଟିଏ ପଟେ ପଚିଶ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରତିଷ୍ଠା ଦିବସ ପାଳନ ହେଉଛି ସେ ଜାଗାରେ ଆଜି ଆପଣ ଦେଖୁଛନ୍ତି ରାଜ୍ୟବ୍ୟାପୀ ଯେଉଁ ପରିବାରମାନେ ନ୍ୟାୟ ପାଇନାହାନ୍ତି ଯେଉଁ ମାଆ ମାନେ আজি বিয়ায় অপেক্ষা ৰো মানে আজি বিয়ায়পাই সংঘৰ্ষ কৰোঁতে আজি প্ৰত্যাদ কৰিব শ্ৰীক্ষেত্ৰখন আছিল যোন শ্ৰীমন্দিৰা আগৰে সমূহ দীপদান কৰে এয়া সৈতে যি জিলাপালমেৰে কেন্দ্ৰ গৃহমন্ত্ৰীক লিখিত প্ৰদান কৰিবি যেতিয়া ন্যায় পাইপৰাই অনুৰোধ কৰবে চিধাচল আলোচনা কৰিব আপোনাৰ দেখুন যে বৰ কথা হ'ব আপোনাৰ বাৰম্বাৰ এই কথা উঠা চৰকাৰ বিৰোধীৰে প্ৰত্বাদৰ উঠা লাভ কণ যে আপনার আপনার আত্মীয় স্বজন মানুষ হরাই দীর্ঘদিন সংঘর্ষ কর যে বাইশ বর্ষ হল নবীন বাবুঙ্ক সরকার চালছি ইয়ে টোটাল কৌশি পীড়িত পর আজ পর্যন্ত গোটিয়ে পীড়িত পর্যায় পালে না বিজু জনতা দল তার পঁচিশতম যে প্রতা দিবস পুরী আয়োজন রাখি এটি ବଡ଼ଦାଣ୍ଡରେ ପୀଡ଼ିତ ମା'ମାନେ କାନ୍ଦୁ କାନ୍ଦୁଥିବା ବେଳେ ସେପଟରେ ତାଳ ବଣିଆରେ ନବୀନ ବାବୁ ଆଜି ହସୁଛନ୍ତି କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ ନାହିଁ ଆମେ ବାରମ୍ବାର ଆସୁଛୁ ବାରମ୍ବାର ଅଭିଯୋଗ କରୁଛୁ ଗତବର୍ଷ ମଧ୍ୟ ଆମେ ଏହି ସମୟରେ ଆସିଥିଲୁ নবীন বাবুক চিবি আই তদন্ত দাবী কৰিলোঁ সবু কেছৰ চিবি আই কু হস্তন্তৰ কৰিব আমি অনুৰোধ কৰিলোঁ কিন্তু বৰষে হৈগলা আমি আমি মধ্য ভুবনেশ্বৰ বাৰম্বাৰ কৰিছোঁ বিধানসভা ঘেৰাও কৰিছোঁ সবু কৰিছোঁ কিন্তু নবীন বাবু কৌশি পীড়িত পাৰিবাৰ জাচুনিক আজিয়া কেলটি আম ন কেছ আহিছে যিহেতু আকৌ মন্ত্ৰিমৰে যোন নৰ হত্যাকাৰী মাল মা নে মন্ত্ৰী বিধায়ক আপোন দেখন্ত পৰিহত্যাকাণ্ডৰে অৰুণ চাহু ইনভলমেণ্ট ৰে মাংগা ডবল মৰ্ডৰ মাহঙাৰ পাঁচ পাঁচটা ইছুৰে মাহঙাৰ যিয়ে বিবাদীয় বিধায়ক প্ৰত জেনা ইনভলভমেণ্ট ৰহিলে দিব্যশংকৰ মিশ্ৰ আপোনাৰ দেখোন মমিটা মেহেৰ হত্যাকাণ্ড আৰু মোৰ সান ভাই কুজমৰ যুৱ ইঞ্জিনিয়ৰ হত্যাকাণ্ডেৰে মিল ধৰ্মেন্দ্ৰ চাহু ଯିଏକି ବିଜେଡ଼ି କର୍ମୀ ତା ହତ୍ୟାକାଣ୍ଡରେ ଆମର ଶିକ୍ଷାମନ୍ତ୍ରୀ ଯିଏ ସମୀର ରଞ୍ଜନ ଦାସ ଇନଭଲଭମେଣ୍ଟ ରହିଲେ ଇଏ ବିଜୁ ଜନତା ଦଳରେ ମାଳ ମାଳ ତୁଙ୍ଗ ନେତା ମନ୍ତ୍ରୀ ସବୁ ନରହତ୍ୟାକାରୀ ଥିବାରୁ କୌଣସି ପୀଡ଼ିତ ପରିବାରଙ୍କୁ ନବୀନ ବାବୁ ଜାଣିଶୁଣିକିରି ନ୍ୟାୟ ଦେଉନାହାନ୍ତି ଆଜ୍ଞା ଫେରିବ ଆପଣଙ୍କ ପାଖକୁ କେଉଁ ମା ଆମ ସହିତ ଜୋଡ଼ିଛ ଲାଭ କ'ଣ ହେଉଛି ଯେ ଗୋଟିଏ ପଟେ ସରକାର ତାଙ୍କର ସଫଳତାର ଉତ୍ସବ ପାଳୁଛନ୍ତି କିନ୍ତୁ ବିଫଳତାକୁ କେନ୍ଦ୍ର କରି ଆପଣମାନେ ପ୍ରତିବାଦ କରିବା ପାଇଁ ଆସୁଛନ୍ତି ଆଜ୍ଞା

ଗିରଫ ହୋଇକି ମଧ୍ୟ ଜେଲ୍ରେ ସଜା କାଟ ସଜା ଭୋଗିଲେ କିନ୍ତୁ ଲାଭ କ'ଣ ହେଉଛି ବାରମ୍ବାର ପ୍ରତିବାଦ କରୁଛନ୍ତି ସ୍ୱର ଉଠାଉଛନ୍ତି କିନ୍ତୁ ଆଜି ତ ସଫଳତାର ଉତ୍ସବ ପାଳୁଛନ୍ତି ଆପଣଙ୍କ ସରକାର ଆଜ୍ଞା ଦେଖନ୍ତୁ ଆଜି ତ ବିଜେଡ଼ିର ପଚିଶ ବର୍ଷ ପୂର୍ତ୍ତି ଛବିଶ ବର୍ଷ ବର୍ଷ ଚାଲିଲା ଆମେ ଆଉଥରେ ମନେ ପକାଇ ଦେବାକୁ ଏଠିକି ଏଇଥିପାଇଁ ଆସିଛୁ ଜଗନ୍ନାଥଙ୍କୁ ଏତିକି ଗୁହାରି କରିବୁ ଏ ପଚିଶ ବର୍ଷ ଭିତରେ ସେ ବହୁତ ଅନ୍ୟାୟ କଲେଣି ଆଉ ଆଗକୁ ଅନ୍ୟାୟ ନ କରନ୍ତୁ ଯଦି ଅନ୍ୟାୟ କରିବାକୁ ସେମାନେ ପ୍ରଚେଷ୍ଟା କରୁଛନ୍ତି ଏଇଠୁ ଏ ସାଢ଼େ ଚାରିଟି କୋଟିଏ ସାଢ଼େ ଚାରି କୋଟି ଓଡ଼ିଆଙ୍କ ମଉଡ଼ମଣି ଯେଉଁ ଆମ ଜଗନ୍ନାଥ ଅଛନ୍ତି ତାଙ୍କୁ ଏଇଠୁ ବ୍ରେକ୍ କରିଦିଅନ୍ତୁ ଏ ସରକାର ଏଇଠୁ ଭାଙ୍ଗିଯାଉ ଦ୍ୱିତୀୟ କଥା ହେଉଛି ଆମେ ଆଜି ପୁରୀ ଏଇଥିପାଇଁ ଆସିଲୁ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ତ ଏଇ ଧାମରେ ନାହାନ୍ତି ଆମେ ତାଙ୍କୁ ଗୋଟିଏ ମାଲ୍ୟାର୍ପଣ କରି ଏଇଆ ମାନେ ମାଗିବୁ ଯେ ଆପଣ ଦୟାକରି ଆପଣଙ୍କ ଯେଉଁ ସୁପୁତ୍ର ଅଛନ୍ତି ତାଙ୍କୁ ଗୋଟିଏ ବୁଦ୍ଧି ଦିଅନ୍ତୁ ଏ ଓଡ଼ିଶା ରାଜ୍ୟ ଭିତରେ ଅନେକ ହତ୍ୟା ହେଲାଣି ଅନେକ ଶିଶୁ ଚୋରି ହେଲାଣି ଅନେକ ଅଙ୍ଗତସ୍କରୀ ହେଲାଣି ଆପଣଙ୍କ ମାଧ୍ୟମରେ ବି ଆମେ ସବୁବେଳେ ଜଣେଇଛୁ ଆଠ ବର୍ଷ ଦଶ ବର୍ଷ ଏମିତି ଲଢ଼େଇ କଲୁଣି ଆମେ ଆଉ ଲଢ଼େଇ କରି କରି ଆମ ପାଖରେ ବି ଆଉ ବଡ଼ ନାହିଁ ଦ୍ୱିତୀୟ କଥା ହେଉଛି ନବୀନ ବାବୁ ଆଜୁ ପଚିଶ ବର୍ଷ ପୂର୍ତ୍ତିରେ ପୁରୀ ଆସୁଛନ୍ତି ତାଙ୍କ ମନରେ ଗୋଟିଏ ଜିନିଷର ଭୟ ଅଛି ହୁରୀ ପଳେଇଲେ ବୋଧେ ଯେତିକି ପାପ କରିଛନ୍ତି ସେ ପାପଟା ନାଶ ଯିବ କିନ୍ତୁ ଆଜି ଏତିକି ଆମେ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରିବୁ ଜଗନ୍ନାଥଙ୍କୁ ବି ହାତ ଯୋଡ଼ି ଅନୁରୋଧ କରିବୁ ଯେ ଏ ପାପିଷ୍ଟ ସରକାରକୁ ଏଇଠୁ ବ୍ରେକ୍ କରନ୍ତୁ ତାଙ୍କର ନେତା ମନ୍ତ୍ରୀଙ୍କୁ ଏଇଠୁ ବି ବ୍ରେକ୍ କରାନ୍ତୁ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଏମିତି ଅବସ୍ଥା ହେବେ ବା ତାଙ୍କ ମନ୍ତ୍ରିମଣ୍ଡଳର ଏମିତି ଅବସ୍ଥା ହେବ ଏଇ ଜଗନ୍ନାଥ ହିଁ ସବୁ କରିବେ ଦ୍ୱିତୀୟ କଥା ହେଉଛି ଏତିକି ଆମେ ଗୋଟେ କଲେକ୍ଟରଙ୍କ ମାଧ୍ୟମରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଜଣାଇବୁ ଯେ ସମସ୍ତଙ୍କୁ ସିବିଆଇ କି ହସ୍ତାନ୍ତର କରାଯାଉ ମୁଁ ବିଗତ ଦିନରେ ଜେଲ୍ ଭୋଗିଛି ଚଉଦ ଦିନ ଆପଣମାନେ ବି ଜାଣିଛନ୍ତି ଯେ ଦୋଷୀ ଦୋଷ କଲା ଏମ୍ଏଲ୍ଏଙ୍କ ସାଙ୍ଗରେ ଏବେ ବି ବୁଲୁଛି ବିଜେଡ଼ି ସରକାର ଭିତରେ ଅଛି କିନ୍ତୁ ମୋ ଭାଇକି ନ୍ୟାୟ ମିଳୁନାହିଁ କି ମୋ ଭାଇର କେସ୍ ଆଜି ପର୍ଯ୍ୟନ୍ତ ଲାଗି କୌଣସି ସଠିକରେ ପହଞ୍ଚି ପାରୁନାହିଁ ଫେରିବେ ଆପଣଙ୍କ ପାଖକୁ ଯେ ବଡ଼ କଥା ହେଉଛି ଆପଣମାନେ ବାରମ୍ବାର ପ୍ରତିବାଦ କରୁଛନ୍ତି କିନ୍ତୁ ଲୋକଙ୍କ ମନରେ ଧାରଣା ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି ସେ ହିସାବରେ ମୁଖ୍ୟମନ୍ତ୍ରୀ ଦାୟୀ ନୁହଁନ୍ତି ବିଧାୟକ ମନ୍ତ୍ରୀମାନେ କ'ଣ କରିଥାଇପାରନ୍ତି যে বাস্তবিক আপনার মুখ্যমন্ত্রী সিধা সব কেট কর ঠিক আছে মুখে মো পরিচয় দেলীপ কুমার সাউ ঘর বাজপুরা থানা মাহঙ্গা আপনার কলে সাধারণ জনতা লোক মানে কুমার যে মুখ্যমন্ত্রীকে আমি কাহি দায়ী করুছু মু গোটি প্রশ্ন আপন মাধ্যমে জনতা লোক মানে কুন্ন তাঁকু পচার মুখ্যমন্ত্রী মৃত না যদি মুখ্যমন্ত্রী জীৱিত ত'লে আমি যিহেতু চাৰে চাৰি কোটি ওড়িয়া মানৱৰ মুখ্যমন্ত্ৰী কওঁে চাৰি কোটি ওড়ীয়া তাৰ তাৰ আমি বি জা সদস্য কি নাই যদি তদস্য ভিত মৰ্ডৰ কৰি দিয়া গ'ল তলৰ মালমা বিধায়ক এলমা মন্ত্ৰী মানে হত্যা কলে শিশুচৰি কলে অংগতী কলে তাৰপৰা মধ্য পুলিচ ଯେଉଁ ପୋଲିସ କହିବାକୁ ତାଙ୍କୁ ଘୃଣା ଲାଗୁଛି ଯେହେତୁ ସେ ସରକାରଙ୍କର ପୋଷା ଗୁଣ୍ଡା ସେମାନେ ସେ ନେତା ମନ୍ତ୍ରୀଙ୍କ କଥାରେ ପ୍ରଲୋଭିତ ହୋଇ ଏବଂ ତାଙ୍କ ଚାପରେ ଏ ସମସ୍ତ କେସ୍କୁ ଚାପିଦେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀ ଗସ୍ତ କରୁଛନ୍ତି ଯେ ତାଙ୍କର ପଚିଶ ବର୍ଷର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି ଏପଟେ ମାଆ କାନ୍ଦୁଛି ବଡ଼ ଦାଣ୍ଡରେ ଯଦି ଏ ଯେଉଁ ପରିବାର ଏ ଯେଉଁ ପୀଡ଼ିତ ପରିବାର ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି ତା ଭିତରୁ କେଉଁ ଗୋଟିଏ ପରିବାର ମିଛ ମିଥ୍ୟାରୋପ ନେଇ ଆସିଛନ୍ତି ଏ ବଡ଼ଦାଣ୍ଡକୁ କୌଣସି ଗୋଟିଏ ପରିବାର ଯିଏକୁ ଆପଣ କୁହନ୍ତୁ ନୟାଗଡ଼ର ପରି କଥା କୁହନ୍ତୁ ଯାଜପୁରର ପିହୁ କଥା କୁହନ୍ତୁ ମାହାଙ୍ଗା ଡବଲ୍ ମର୍ଡ଼ର କଥା କୁହନ୍ତୁ ମାହାଙ୍ଗା ମୋ ସାନ ଭାଇ ଦୀପ୍ତିକାନ୍ତ ସାହୁ ହତ୍ୟା କଥା କୁହନ୍ତୁ କାରଣ ଏଠି ସବୁ ମନ୍ତ୍ରୀ ବିଧାୟକ ହେଲେ ନର ହତ୍ୟାକାରୀ আপোনাৰ পৰি কেছৰ ডাইৰেক্ট অৰুণ চাহু ইনভলভমেণ্ট ৰেটি পাৰিবাৰ কি ভাৱেৰে য়াই পাইব আপোনাৰ মাহঙাৰ ডবল মৰ্ডৰ কথা কোৱত দীপ্তিউ দীপ্তিকাণ্ হত্যা ঘটনা কথা কোৱতু প্ৰতাপেনা নিজে তেৰ নম্বৰ অভিযুক্ত হৈ গলে